ଭାଉଜ ଭାଉଜ ଶୀଘ୍ର ଆସ। କଣ ହେଇଛି? ଏମିତି ଡାକୁଛ କାହିଁକି? ଏଇ ଦେଖିଲେ ଭାଉଜ, କିଏ କେମିତି ନାଟକ କରୁଛନ୍ତି? ନାଟକ କରୁଛି? କିଏ ସେ ନାଟକ କରୁଛି? ଆଉ କିଏ? ତମ ସାନ ଭାଇ ଶେଷ। ଅପା ଖୁସି ଡାଏରୀ ଯାହା ସବୁ ଲେଖିଛି ତାକୁ ମୁଁ ପଢିବାରେ ଅସୁବିଧା ରହିଲା କୋଉଠି? ଭଲରେ ବୁଝି ମୋ ଡାଏରୀ ଫେରାଇ ଦିଅ। ଦେଖିଲ ଅପା ସିଏ କେମିତି ମତେ ମାଙ୍କଡ ମହା କହି ସାରିଲାଣି। ଏଇ ତୁ ମତେ ମାଙ୍କଡ ମହା କହିଲ, ଏବେ ଦେ ମାଙ୍କଡ କେମିତି ମତେ ମୁହଁଟା ଖଣ୍ଡିଆ କରିଦଉଛି। ଆଜି ତ ମୁହଁଟାକୁ ଏ ଭାଉଜ, ଆରେ ସବୁ କଣ ହଉଛି? ସେ କାଇଁ ମତେ ମାଙ୍କଡ ବୋଲି କହିଲ? ମୁଁ ମାଙ୍କଡ କାଇଁ ଗଛ ଡାଳ ଭାଙ୍ଗି ଦେଇଛି ନା ତା ଗଛ ଉପରେ ଫୋପାଡ଼ି ଦେଇଛି? ଏଇ ଅପା ଏଇଟା ଏତେ ବଡ ଗଳି ହୁଡ଼ି କଥାରେ କଥାରେ କଳି ଲଗେଇଛୁ। ଅପା ଯେତେ ଶୀଘ୍ର ପାରୁଛୁ ଏଇଟା ତା ଶାଶୁ ଘରକୁ ବିଦା କର। ପିତା କରାହବ କାହାକୁ ପିତା କରାଯିବ କହୁଛ ସାର୍? କଥା କଣ କି? ତମ ସାନ ଭଉଣୀ ଖୁସି ଆଉ ମୋ ସାନ ଭାଇ ଶେଷ ଘଣ୍ଟେ ହେଇଗଲେ ଝଗଡା ଲାଗିଛନ୍ତି। ଝଗଡା? କେହି ବି ମୋ କଥା ଶୁଣୁନାହାନ୍ତି। ଝଗଡ଼ା ପୁଣି କାହିଁକି? ମୁଁ କେମିତି ଜାଣିବି? ଖୁସି ଭାଇ ତୁ ଶେଷ ସହିତ ଝଗଡ଼ା କରୁଛୁ? ନାଇଁ ଭାଇ, ଆଉ? ମୁଁ ମୋ ଡାଏରୀଟାକୁ ପଢୁଥିଲି, ହେଲେ ସିଏ ମାଙ୍କଡ କରି ଆସି ଘରକୁ ଛଡେଇ ନେଲେ। ନେଲା ତ ନେଲା କୋଉଟା ଅସୁବିଧା ହେଇଗଲା? ଭାଇ ଆରେ ସେ ଜାଣିବାକୁ ଚାହୁଁଥିଲା ଡାଇରେ କଣ ଲେଖା ହେଇଛି। ଏ ଶେଷ ପଢିଲେ ପଢିଲେ କଣ ଲେଖା ହେଇଛି? ଦେଖିଲୁ ତ ଖୁସି ତୋ ପାଇଁ ଅପା କେମିତି ମୋ ସପକ୍ଷରେ ଅଛନ୍ତି ଦେଖିଲୁ କି ନାହିଁ? ହଉ, ଆଉ ଏତେ ଗୌରଚନ୍ଦ୍ରିକା ନ ଦେଖି ଶୀଘ୍ର ଶୀଘ୍ର ଭଲ ଲେଖା ହେଇଛି ପଢ। ପଢିବି? ଆରେ ପଢୁନୁ। ପଢିବି ତ? ଆରେ ପଢୁନୁ। ହଉ ପଢୁଛି ଶୁଣ। ଆଉ ସାତ ମେଘ କେବେ ଲିଭେଇ ପାରେନି ଇନ୍ଦ୍ର ଧନୁର ରଙ୍ଗ, କଳଙ୍କିତ ଏଇ ଆତ୍ମା ଖୋଜୁଛି କୋମଳ ଚେତନ ସଙ୍ଗ।